ଆରମ୍ଭ ହୋଇଛି ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ଠାକୁରାଣୀ ଯାତ୍ରା। ଆଜି ଆମେ ଅଛୁ ବାଲିଗୁଡ଼ା ପିଡବ୍ଲ୍ୟୁଡି ଛକରେ ଅସ୍ଥାୟୀ ମା ବରାଳଦେବୀ ପୀଠରେ। ଏଠାରେ ମାଆଙ୍କ ବିଜେବାନ ହୋଇଛି। ସେପଟେ ମୁଖ୍ୟ ମନ୍ଦିର ଶୂନ୍ୟ ଶୂନ୍ୟ ଲାଗିଲା ପରେ ଚଳଚଞ୍ଚଳ ହୋଇଛି ମା ବରାଳଦେବୀଙ୍କ ଅସ୍ଥାୟୀ ପୀଠ। କ'ଣ ରହିଛି ଆଜି ରୀତିକାନ୍ତି, କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ମାଆଙ୍କ ଘଟ ଆଜି ହାଣ୍ଡି ହାଣ୍ଡିରେ ମା ପ୍ରତିଜ୍ଞାନ କଲେ, ଆଉ ଏଠି ଚଳଚଞ୍ଚଳ ପୁରା ବାଲିଗୁଡ଼ା ସହର। ପୁଣି ଦୀର୍ଘ ଆମେ କୋଭିଡ଼ରେ ଆମେ ଠାକୁରାଣୀ ଯାତ୍ରା କରିପାରିନଥିଲୁ, ଆଉ ଏହି ବର୍ଷ ଆମେ ପୁଣି ସୁଯୋଗ ପାଇଲୁ। ଗାଁ ଲୋକଙ୍କ ମନରେ ବହୁତ ଖୁସି, ବାଲିଗୁଡ଼ା ପ୍ରବାସୀ ବହୁତ ଖୁସି ଅଛନ୍ତି। ଆମର ଆଜି ମହାପ୍ରଭୁ ପ୍ରଥମ ନଗର ପରିକ୍ରମା କରିବେ ସୁନାବାଙ୍ଗା, ବହୁ ଆଡ଼ମ୍ବରରେ ବହୁ କୁତୁହାରରେ ମହାପ୍ରଭୁ ଆଜି ଯିବେ ମା ପାଟଖଣ୍ଡା, ମା ବରାଳଦେବୀ, ଆଉ ଡେଙ୍ଗିଛାଳି ମା, ଆମର ମହାମୟୀ ଏବଂ ଦୁର୍ଗାମୟୀ ମା, ଏପରି ପାଞ୍ଚଟି ହାଣ୍ଡି ଆଜି ଘଟ ସ୍ଥାପନ ହୋଇ ମା ବୁଲିବେ। ଆଜି ନଗର ପରିକ୍ରମା କରିବେ, ଆଜି ପ୍ରଥମ ଦିନରେ ସୁନାବାଙ୍ଗା ବୁଲିବା ପାଇଁ ଯିବେ। ତ ସକାଳୁ ଆଳତୀ ସାରିକି ଆମର ଦର୍ଶନ ଆଜି ଆରମ୍ଭ ହୋଇଛି। ଆମେ ଆମ ପାଖରେ ଅଛନ୍ତି ମୁଖ୍ୟ ପୂଜକ, ମା ବରାଳଦେବୀ ଅସ୍ଥାୟୀ ପୀଠର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର ବି ସିଧାସଳଖ ପ୍ରତିକ୍ରିୟା ନେବା। ଅର୍ଗସ୍ନେହ ସ୍ୱାଗତ କରୁଛି, କ'ଣ କହିବେ? ଦେବୀ ଭଦ୍ରକାଳୀ ନମସ୍ତେ। ମା ପାଟଖଣ୍ଡାଙ୍କର ଆଜି ହେଉଛି ତୃତୀୟ ଦିନର ଯାତ୍ରା। ମା ଆଜି ନଗର ଭ୍ରମଣରେ ବାହାରିବେ। ପ୍ରଥମେ ଆଜି ମା ଘଟକୁ ବିଜେ କଲେ, ପାହାନ୍ତିଆ ପାଞ୍ଚଟା ସମୟରେ ମାଙ୍କର ଅବକାଶ ମଙ୍ଗଳ ଆଳତୀ ହେଲା। ତାପରେ ପହଡ଼ ଖୋଲା ହେଇକି ମାଙ୍କର ପଣା ଭୋଗ ଏବଂ ବିଭିନ୍ନ ପ୍ରକାର ରସଗୋଲା, ଛେନାପୋଡ଼, କାକରା, ମିଷ୍ଟାନ ଭୋଗ ଇତ୍ୟାଦି ମାଙ୍କର ଆଜି ପ୍ରଥମ ଭୋଗ ହେଲା। କାରଣ ପ୍ରଥମ ମଧୁର ମିଷ୍ଟାନ ହେଉଛି ମଧୁର ସମ୍ପର୍କ। ମା ପ୍ରଥମେ ମିଷ୍ଟାନକୁ ଅନେଇଲେ, ଆମ ସମସ୍ତଙ୍କୁ ଅନେଇଲେ, ତାଙ୍କର ମଧୁର ଦୃଷ୍ଟି ଆମ ଉପରେ ସମସ୍ତଙ୍କର ପଡ଼ିବ। ବାଲିଗୁଡ଼ା ଜନତା, କନ୍ଧମାଳ, ସାରା ଓଡ଼ିଶା ଜନତାଙ୍କ ଉପରେ ମା ପାଟଖଣ୍ଡାଙ୍କର ଆଶୀର୍ବାଦ ରହିଛି। ଆଉ ଏହିଭଳି ଏକବିଂଶ ଦିବସ ପର୍ଯ୍ୟନ୍ତ ମାଆଙ୍କର ଅସ୍ଥାୟୀ ପୀଠରେ ଯାତ୍ରା ଚାଲିକି ରହିବ। ମା ବାଲିଗୁଡ଼ାର ପ୍ରତ୍ୟେକ ସ୍ଥାନ ସ୍ଥାନ ଭ୍ରମଣ କରି ଭୋଗ କପଣା ଆଳତୀ ସବୁ ଗ୍ରହଣ କରିବେ। ଏଭଳି ଯାତ୍ରା ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ମୁଖ୍ୟ ପୂଜକଙ୍କର ପ୍ରତିକ୍ରିୟା। ଆମ ପାଖରେ ଅଛନ୍ତି ଆମର ସଭାପତି ମହୋଦୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଦୀର୍ଘ ଦିନ ପରେ ପୂଜା ଅନୁଷ୍ଠିତ ହୋଇଛି, ଦୀର୍ଘ ଦିନ ପରେ ମାଆଙ୍କର ଆଶୀର୍ବାଦରେ ଆଜି ବାଲିଗୁଡ଼ାରେ ଠାକୁରାଣୀ ଯାତ୍ରା ପୁଣି ହୋଇଛି। ସେଥିପାଇଁ ଆମର ସାଧାରଣ ଖାଲି ବାଲିଗୁଡ଼ାରେ ନାହିଁ, କନ୍ଧମାଳ ଜିଲ୍ଲାରେ ସମସ୍ତେ ଖୁସି। ମା ପାଟଖଣ୍ଡାକୁ ସାରା ଓଡ଼ିଶାରେ ନାହିଁ, ସାରା ଭାରତରେ ମାନନ୍ତି। ଆଜି ତା'ର ତୃତୀୟ ଦିନ ଅସ୍ଥାୟୀ ପୀଠରେ, ସେଥିପାଇଁ ଆଜି ଯେଉଁ ମା ଆସିକି ତୃତୀୟ ଦିନ ଥିଲା, କିନ୍ତୁ ଆଜି ଇଏ ଭ୍ରମଣ କରିବାର ପ୍ରଥମ ଦିନ ନଗର ଭ୍ରମଣରେ ଯିବେ। ଆଜି ସୁନାପାଙ୍ଗା ହନୁମାନ ସାହିକୁ ସେଠି ଆଜି ବହୁ ଆଡ଼ମ୍ବରେ ଯିବେ, ଆଉ ଜନସଂଖ୍ୟା ମଧ୍ୟ 5,000-7,000 ଲୋକ ହେବେ, ଆଉ ବାଣ ପଟୁଆରରେ ଯିବେ। ସେଥିପାଇଁ ଆଜି ଲୋକଙ୍କର ସନ୍ଧ୍ୟା ଆଳତୀ ପରେ 6:00 ମଧ୍ୟରେ ଆଳତୀ ହେବ, 7:00 ବେଳୁ ମା ବିଜେ କରିବେ ସୁନାପାଙ୍ଗା। ସେଥିପାଇଁ ଲୋକ ମହା ଆଡ଼ମ୍ବରରେ ସୁନାପାଙ୍ଗାକୁ ଆଜି ନଗର ଭ୍ରମଣରେ ଯିବେ। ଆମ ପାଖରେ ଅଛନ୍ତି ଦେଶୀ ବେହେରା, ପ୍ରଥମ ଥର ପାଇଁ ଏ ଯେଉଁ ଆମର ଗୋଟେ ନୂଆ ପରମ୍ପରା ଆରମ୍ଭ ହୋଇଛି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି କରିଅଛି, ଆମେ ନିଶ୍ଚିତ ବହୁତ ମାନେ ଗର୍ବିତ। ଆଜି ମା ଆମର ଝିଅ ହେଇଛନ୍ତି, ସେଇଟା ମାନେ ଆମର କେତେ ଖୁସି ସେଇଟା ଆମେ ମାନେ ଏକ୍ସପ୍ରେସ୍ ମଧ୍ୟ କରିପାରୁନୁ। ବହୁତ ଖୁସି ଘରେ ଯେତେବେଳେ କାଲି ମା ଆମର ପଦାର୍ପଣ କଲେ, ତା ସାଙ୍ଗେ ଯେଉଁ ଯାତ୍ରା ଷ୍ଟାର୍ଟ ହେଲା, ଆଜି ହେଉଛି ସେ ଦ୍ୱିତୀୟ ଦିନ। ସକାଳୁ ସବୁ ନୀତିକାନ୍ତରେ ମାଆଙ୍କର ଆଜି ଘଟ ପ୍ରତିଷ୍ଠା ହେଇକି ସମସ୍ତଙ୍କର ଯେତେବେଳେ ଶୁଭ ଦୃଷ୍ଟି ଆଜି ସମସ୍ତଙ୍କ ପଡ଼ିଲା, ସମସ୍ତେ ବହୁତ ବହୁତ ଖୁସି। ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ମା ଯେମିତି ସବୁବେଳେ ବାଲିଗୁଡ଼ା ଅଞ୍ଚଳକୁ ଯେମିତି ଏହିର ପାଖାପାଖି ଅଞ୍ଚଳ ସମସ୍ତଙ୍କର ମଙ୍ଗଳ କରୁଛନ୍ତି, ସେମିତି ଆଗକୁ ମଧ୍ୟ ସବୁବେଳେ ତାଙ୍କର କୃପା ଦୃଷ୍ଟି ବନି ରହିବ। ଆଜିର ଯେଉଁ ନୀତିକାନ୍ତ ଅନୁସାରେ ଆଜି ସନ୍ଧ୍ୟାବେଳେ ମା ଆଉ ତାଙ୍କ ପାର୍ଶ୍ୱ ମୂର୍ତ୍ତି ଯେଉଁ ଚାରିଜଣ ସମସ୍ତେ ମିଶିକି ଆଜି ସୁନାପାଙ୍ଗା ପ୍ରଥମ ସହର ଭ୍ରମଣରେ ବାହାରିବୁ। ସମସ୍ତେ ବହୁତ ଖୁସି ଯେ ସମସ୍ତେ ମାଆଙ୍କୁ ତ ମନ୍ଦିରରେ ସବୁବେଳେ ଦେଖିକି ଆସୁଛନ୍ତି, ଏବେ ଘରେ ଘରେ କିଏ କେତେବେଳେ ମାନେ ରୋଗୀ ହେଉ କି ଅନ୍ୟ କେତେଜଣ ଭକ୍ତ ଅଛନ୍ତି ଯେଉଁମାନେ ମନ୍ଦିରକୁ ମଧ୍ୟ ଆସିପାରୁନାହାନ୍ତି, ମାଆ ଯେମିତି ତାଙ୍କ ପାଖକୁ ଯାଇକି ଆଜି ପହଞ୍ଚିବେ, ସେମାନଙ୍କର ମଧ୍ୟ ବହୁତ ତାଙ୍କର କୃପା ଲାଭ ହେବ। ଦେଖାଯାଉ ଆଗକୁ ଆହୁରି କ'ଣ କ'ଣ ହେବ, ବହୁତ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋର ନମ୍ର ନମସ୍କାର ମାଆଙ୍କ ପୀଠରୁ। ଆଉ ଆଜି ମଙ୍ଗଳବାର ମାଆଙ୍କ ଦିନ, ଆଜି ଘଟ କରିଛନ୍ତି, ଧାରଣ କରିଛନ୍ତି, ତାଙ୍କ ରୂପ ଅତି ତେଜମୟ ଦେଖାହେଉଛି। ଆଉ ଏଇ ମଧୁର ତେଜମୟ ରୂପକୁ ଦେଖିକି ସମସ୍ତଙ୍କର ମଙ୍ଗଳ ହେଉ ଏହି କାମନା ମୋର। ଆଜି ମିଠା ବି ଗଢ଼ିକି ଆମେ ଆଣିଛୁ, ଆଜି ମଧୁରମୟ ମିଠା ସବୁ ଦେଖି ମାଆଙ୍କ ଚାହାଣୀରେ ମଧ୍ୟ ଆମେ ଦେଖିପାରୁଛୁ କି ସେ ଏତେ ଉଲ୍ଲାସ ଇଏ କରୁଛନ୍ତି। ଆଉ ଆଜି ମୁଁ ସନ୍ଧ୍ୟାବେଳକୁ ଘଟ ନେଇକି ପରିକ୍ରମା ଆରମ୍ଭ କରିବି। ଏ ସୌଭାଗ୍ୟ ଋଷି ଭାରର ସୌଭାଗ୍ୟ ଯେଉଁ ପାଇଛୁ, ବହୁତ ବହୁତ ନମ୍ର ନମସ୍କାର ଆମେ ସମସ୍ତଙ୍କୁ କରୁଛୁ। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସକାଳୁ ଆସିକି ଅପେକ୍ଷା କରିଥିଲେ, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ଜୟ ଭାଇ ମାଆ ପାଟଖଣ୍ଡ। ଦୀର୍ଘ 8 ବର୍ଷ ପରେ ଆମର ବାଲୁଡ଼ାରେ ପୁଣି ଥରେ ଠାକୁରା ଯାତ୍ରା ହେଇଛି। ଏହି ଠାକୁରା ଯାତ୍ରା ପାଇଁ ଆମର ସମସ୍ତ ଜନସମାଗମ, ସମସ୍ତେ ଆଜି ବହୁତ ଉତ୍ସବମୁଖର। ଆଉ ଆଜି ଆମର ତୃତୀୟ ଦିନ, ଆଜି ମାଆ ଘଟରେ ପରିକ୍ରମା କରୁଛନ୍ତି। ଆଜି ସନ୍ଧ୍ୟାବେଳକୁ ସୁନାପାଙ୍ଗା ଯିବେ, ଆଉ ସେଠାରେ ମଧ୍ୟ ବହୁତ ଆଡ଼ମ୍ବରରେ ଯିବେ, ଆଉ ବହୁତ ଜନସଭା ମଧ୍ୟ ହେବ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ମାଆଙ୍କ ଅସ୍ଥାୟୀ ପୀଠ ବରାଳଦେବୀ ପୀଠରୁ। ଏଠାରେ ନାହିଁ ନଥିବା ଖୁସିର ପରିଲକ୍ଷିତ ହେଉଛି, ଆଉ ଆମ ବାଲିଗୁଡ଼ା ସହର ଉତ୍ସବ ମୁଖର ଅଛି। ଆଜି ମାଆଙ୍କ ଘଟ ଆଜି ନଗର ଭ୍ରମଣରେ ବାହାରିବେ ପ୍ରଥମ ଥର ପାଇଁ। ବାଲିଗୁଡ଼ା ମାଆ ବରାଳଦେବୀଙ୍କ ପୀଠରୁ ରାମାନନ୍ଦ ଘଡ଼େଇ ଅର୍ଗସ ନେଉଛି।